Welcome to my channel. ଚାଲନ୍ତୁ, ଆଜି ବନାଇବା ଗୋଟେ super easy and simple recipe, ଯାହାକି ଟମାଟୋ। ଏହି ରେସିପି ପାଇଁ ଆମକୁ ଦରକାର ଟମାଟୋ, ବଡ଼ି ଆଣ୍ଡ ଧନିଆ ପତ୍ର। ପ୍ରଥମେ ବଡ଼ିକୁ ଆମେ ଫ୍ରାଏ ପ୍ୟାନ୍ରେ ଭାଜି ନେବା। ତାପରେ ଆମେ କଡ଼େଇକୁ ଗରମ କରିନେବା। ଗରମ କଡ଼େଇରେ ଆମେ ଡାଇରେକ୍ଟଲି କାଟି ରଖିଥିବା ଟମାଟୋ ଏବଂ ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ଏବଂ ଟମାଟୋକୁ ଏପଟ ସେପଟ କରିନେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କିଛି କାଶ୍ମୀରୀ ରେଡ଼୍ ଚିଲି। ଆପଣ ଯଦି ରାଗ ବି ଚାହାନ୍ତି, ତାହେଲେ ପ୍ଲେନ୍ ରେଡ଼୍ ଚିଲି ବି ପକାଇ ପାରିବେ। କଞ୍ଚା ଲଙ୍କା ବି ସେଥିରେ ଆଡ଼୍ କରିପାରିବେ। ତାପରେ କିଛି ସୋରିଷ ତେଲ ଆଉ ମସଲା, ଯାହାକି ମୁଁ ପ୍ରି ପ୍ୟାକ୍ କରି ରଖିଥିଲି, ଯେଉଁଟାକି ଆମର ସୋରିଷ, ଜିରା, ରସୁଣ ଏବଂ ଶୁଖିଲା ଲଙ୍କାକୁ ଟିକେ ଯେଉଁ ଥିକ୍ ପେଷ୍ଟ ହେଇଥିଲା, ସେ ପେଷ୍ଟ ଦେଇକି ତାକୁ ଏବେ ଲିଡ଼୍କୁ କଭର୍ କରିଦେଲି ଆଉ 5ରୁ 10 ମିନିଟ୍ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ମୁଁ ଟିକେ ଖୋଲିକି ଦେଖିଲି 5 ମିନିଟ୍ ପରେ। ଦେଖନ୍ତୁ, ଏବେ କିଛି ହେଇଗଲାଣି। କାହିଁକିନା ଆଉ କିଛି ସମୟ ତାକୁ ମୁଁ କଭର୍ କରିନେଲି ଭଲ ଭାବରେ ସିଝିବା ପାଇଁ, ଭଲ ଭାବରେ ଟମାଟୋ ସବୁ ମ୍ୟାସ୍ ହେଇଯିବା ପାଇଁ। ଏବେ ଦେଖନ୍ତୁ, ଟମାଟୋ ସବୁ ଭଲ ଭାବରେ ମ୍ୟାସ୍ ହେଇଯାଇଛି। ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଭାଜି ରଖିଥିବା ଯେଉଁ ବଡ଼ି, ତାକୁ ମୁଁ ସେଥିରେ ଆଡ଼୍ କରିନେଲି। ବଡ଼ି ସବୁ ପକାଇ ସାରିଲା ପରେ ତାକୁ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। ବଡ଼ି ଆଉ ଟମାଟୋକୁ ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଏତେ ସୁନ୍ଦର, ଏତେ ବହୁତ ସିମ୍ପଲ୍ ଡିସ୍ ରେଡ଼ି ହେଇଗଲା। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, ଆଜ୍ ପର୍ your wish. ଦେଖନ୍ତୁ, କେତେ ସୁନ୍ଦର ଆଉ ଡେଲିସିୟସ୍ ଲାଗୁଛି। ଆପଣଙ୍କୁ ରେସିପିଟା ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। Thank you.